ଏବେ ଦେଖୁଛନ୍ତି ଏଇଟା ଗୋଟେ କର୍ମା ନାଚ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ है। ଆଉ ଦେଖୁନ୍ ଏଥିରେ ଗୋଟେ ଝିଅ ବାହା ଅଛନ୍ ଯେନ୍ଟା ବହୁତ ବଢ଼ିଆ ଗୀତ ଗାଇଛନ୍। ଆରୁ ଆପଣମାନଙ୍କୁ ଦେଖିଲାଟା ବହୁତ ବଢ଼ିଆ ଲାଗ୍ଲା ବୋଲି ମୋର ଆଶା। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି ଦେଖୁନ୍ ଯଦି ଭଲ ଲାଗିଲା ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋର ଆଶା। ଧନ୍ୟବାଦ। जय जय अच्छा अच्छा भाग गणित गीत कम दिया चलो क्या ठीक है पागल है